ଆଜି ଘରକୁ ଆସିଥିଲା ଇଲିଶି ମାଛ। ଇଲିଶି ମାଛ ତ ଜାଣିଥିବେ, ବର୍ଷା ଦିନେ ଇଲିଶି ମାଛ ଖାଇବାର ମଜା ହିଁ କିଛି ଅଲଗା। ମା' ତାକୁ ଭଲ ଭାବରେ ବଛା ବଛି କଟାକଟି କରିବା ପାଇଁ ବସିଲେ। ଗୋଟେ ବଡ଼ ପନିକି ଧରି ଇଲିଶି ମାଛଟି ଥିଲା 1 କେଜି ଓଜନର। ବଢ଼ିଆ ଇଲିଶି, ଆମ ପାରାଦୀପ ଇଲିଶି, ବହୁତ ହି ଟେଷ୍ଟି। ଦେଖିବା କେମିତି ରୋଷେଇ ହେଉଛି। ମା' ତା'ର ଗାଲି ଗୁଡ଼ାକ ଭଲ ଭାବରେ ସଫା କରି, ତାପରେ ତା କାତି ଛଡ଼େଇ ତାକୁ ଭଲ ଭାବରେ ସଫା କରି କାଟିବାକୁ ବସି ପଡ଼ିଲେ। ଦେଖନ୍ତୁ କେମିତି ରାଉଣ୍ଡ ରାଉଣ୍ଡ ପିସ୍ କାଟିଦେଲେ। ମୁଣ୍ଡଟା କିନ୍ତୁ ଆମର ସବୁବେଳେ ଗୋଟା ରୁହେ। ଇଲିଶି ମାଛର ପିସ୍ ସବୁବେଳେ ରାଉଣ୍ଡ ହେଲେ ହିଁ ବେଶୀ ଭଲ ଲାଗେ। ଏବେ ମାଛ ଗୁଡ଼ାକ ସବୁ ଭଲ ଭାବରେ ପୁରା କ୍ଲିନ୍ କରି ସଫା କରିଦେଲେ। ଦେଖନ୍ତୁ ଏତେ ସାରା ପିସ୍ ବାହାରିଛି ମାଛକୁ ନେଇ ବର୍ତ୍ତମାନ ଭଲ ଭାବରେ ଧୋଇକି ସଫା କରି କ୍ଲିନ୍ କରିଦେବାକୁ ପଡ଼ିବ। କାରଣ ସମୁଦ୍ର ମାଛ, ଲୁଣି ମାଛ, ତାକୁ ଯେତେ କ୍ଲିନ୍ କରିକି ରୋଷେଇ କରିବା ସେତେ ଭଲ। କାରଣ ସେଇଟା ସମୁଦ୍ରରୁ ବାହାରିବା ପରେ ପରେ ହିଁ ମରିଯାଇଥାନ୍ତି ମାଛମାନେ। ତ ତେଣୁକରି ତାକୁ ଭଲ ଭାବରେ କ୍ଲିନ୍ କରି ରୋଷେଇ କରିବାଟା ହିଁ ସବୁଠାରୁ ଭଲ। ଏବେ ଦେଖନ୍ତୁ ଆମ ଭାଉଜ ମାଛଟିକୁ ଭଲ ଭାବରେ ଧୋଇ ସଫା କରିଦେଲେ। 2-3 ଥର ପାଣିରେ ବୁଡ଼େଇ ସଫା କରି ଭଲସେ କ୍ଲିନ୍ କରିକି ଗୋଟେ ଅଲଗା ଜାଗାରେ ରଖିଦେଲେ। ବର୍ତ୍ତମାନ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ମାଖ ମାଖ କରିଦେଲେ। ତା ଦେହରେ ଟିକେ ସୋରିଷ ତେଲ ବି ଦେଇଦେଲେ। ସବୁ ପିସ୍ରେ ଯେମିତି ଭଲ ଭାବରେ ଲୁଣ ହଳଦୀ ଲାଗିବ ସେ ତାକୁ ଏଶ୍योर କଲେ। ଆଉ ସବୁ ପିସ୍ରେ ଭଲ ଭାବରେ ମାଛରେ ବର୍ତ୍ତମାନ କଡ଼େଇ ଗରମ କଲା, ସେଥିରେ ତେଲ ଦେଲେ। ତେଲ ଦେଇକି ମ୍ୟାରିନେଟ୍ ହେଇକି ରହିଥିବା ମାଛ ଗୁଡ଼ିକୁ ସେଥିରେ ଛାଡ଼ିଦେଲେ। ଓଃ, ସତରେ ଦେଖିଲା ବେଳକୁ ପାଟିରୁ ଲାଳ ବୋହୁଛି ନା। ଇଲିଶି ମାଛ ସେମିତି ଜିନିଷ, ତେଲରେ ପଡ଼ୁ ପଡ଼ୁ ବହୁତ ବାସ୍ନା, ଘର ସାରା ମହକିଯାଏ। ଏପଟେ କଟା ଚାଲିଥାଏ ଆମର ପିଆଜ, ଆଉ ବାଟଣ ମଧ୍ୟ ବଟାର ପ୍ରୋସେସ୍ ଚାଲିଥାଏ। ଏପଟେ ମାଛ ଭଜା ଚାଲିଥାଏ। ଘର ସାରା ମହମହ ଇଲିଶି ମାଛର ବାସ୍ନା। ଧୀରେ ଧୀରେ ଇଲିଶି ମାଛ ଗୁଡ଼ିକ ସବୁ ଭଜା ହେଇଗଲା। ଏମିତି 2 ଭାରି କରି ଭଲ ଭାବରେ ମାଛ ଗୁଡ଼ାକ ସବୁ ଭାଜିକିନି ଅଲଗା ରଖିଦେଲୁ। ତାପରେ ଏପଟରେ ପରିବା ଯୋଗାଡ଼ ହେଇଛି, ମାନେ ଯାହା ଲାଗିବ। ପିଆଜ, ଟମାଟୋ, ଆଳୁ ଯାକ ଭଜା ହେଇ ଥୁଆ ଯାଇଛି। ଆଉ ମସଲାରେ ଆମର ସୋରିଷ, ଜିରା, ରସୁଣ, ଅଦା ଦେଇ ତାକୁ ବାଟିକି ଥୋଇ ଦେଇଛନ୍ତି। ଏବେ ଟିକେ ପିଆଜ ତେଲ ପକାଇ, ତେଲରେ କଳା ଜିରା ଫୁଟେଇ ସେଥିରେ ତେଜପତ୍ର 2ଟି ଦେଇ ପିଆଜକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେଲେ। ପିଆଜ ଭାଜି ହେଇସାରିବା ପରେ ଭଲ ଭାବରେ ସେଥିରେ ବଟା ମସଲା ମଧ୍ୟ ଦେଇଦେଲେ। ବଟା ମସଲା ଦେଇ ତାକୁ ଭଲ ଭାବରେ କଷିଦେଲେ। କାରଣ ବଟା ମସଲା ଏଟା ଦେଲା, ଯେହେତୁ ସୋରିଷ ମସଲା ଦିଆହେଇଛି, ବେଶୀ କଷା ହେବନି। ମାନେ ଅଳ୍ପ ଜଷ୍ଟ 2-3 ମିନିଟ୍ କଷିଦେଲେ ହିଁ ହେଲା। କାରଣ ସୋରିଷ ମସଲା ବେଶୀ କଷିଲେ ପିତୁଳିଆ ହେଇଯିବାର ଚାନ୍ସ ଥାଏ। କଷା ହେଇଗଲା। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଲେ। ଟିକେ ପାଣି ଦେବା ଦରକାର। ଯେତେବେଳେ ଶୁଖିଲା ମସଲା ଦେବେ, କେଉଁ ବି ମସଲା ଦିଅନ୍ତୁ, ଟିକେ ପାଣି ଦେଇଦେବେ। କାରଣ ଶୁଖିଲା ମସଲା ପାଣି ଦେଇଦେଲେ ହିଁ ଭଲ ଭାବରେ ସିଝିବ। ଅଦରୱାଇଜ୍ ସେଇଟା ମାନେ ପୋଡ଼ିଯିବାର ଚାନ୍ସେସ୍ ଥାଏ। ମସଲା କଷା ହେଇଗଲାଣି ଭଲ ଭାବରେ।
ଦେଖନ୍ତୁ କେତେ ସୁନ୍ଦର ବେସର କଲର୍ ହେଇଛି। এই স্টেজରେ 4ଟି କଞ୍ଚା ଲଙ୍କା ଦେଇଦେବା। ତାପରେ ମାଛ ପକାଇ ସେଥିରେ ଆଳୁ ପକାଇ ଟମାଟୋ ପକାଇ ତାକୁ ଗୋଳେଇ ଦେବା। ଟିକେ କଷି ହେଇସାରିଲା ପରେ ସେଥିରେ କ'ଣ କରିବା ନା ମାଛ ପକାଇଦେବା। ଟିକେ କଷି ହେଇଯାଉ, ବାସ୍ନା ବୁଲିଯାଉ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାରଣ ଟମାଟର ପକାଇ ସାରି ଲୁଣ ପକାଇଦେଲେ ଟମାଟୋଟି ଜଲ୍ଦି ମାନେ ସିଝିଯିବ। ଆଉ ବର୍ତ୍ତମାନ ଦେଖନ୍ତୁ ଆଳୁ ସିଝା କେତେ ସୁନ୍ଦର କଲର୍ ହେଇଗଲାଣି କଷାର। କଷା ରେଡ଼ି ହେଇସାରିଲା ପରେ ସେଥିରେ ମାଛକୁ ଆମେ ଦେଇଦେବା। ଟିକେ ପାଣି ଦେଇ ଯେମିତି ପାଣି ଫୁଟିଲା ସେଥିରେ ଆମେ ମାଛ ପକାଇଦେଲେ। ପାଣି ଫୁଟିଲାଣି, ଏବେ ସବୁ ମାଛକୁ ସେଥିରେ ଦେଇଦେବା। ମାଛ ଦିଆ ହେଇଗଲା। ବର୍ତ୍ତମାନ ଦେଖନ୍ତୁ କି ସୁନ୍ଦର ପତଳା ଝୋଳ ଇଲିଶି ମାଛ ବେସର ପୁରା ରେଡ଼ି। ଆମେ ଏମିତି ପତଳା ଝୋଳ ଇଲିଶି ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଟିକେ ଟିକେ ସର ବି ପଡ଼ିଯାଇଛି। ବହୁତ ହି ସୁନ୍ଦର ଟେମ୍ପଟିଂ ଲାଗୁଛି ଦେଖିଲା ବେଳକୁ ତରକାରୀ। ଏବେ ମା ବାଢ଼ିକି ଆମକୁ ଦେବେ, ଆମେ ସମସ୍ତେ ଏକା ସାଙ୍ଗରେ ବସି ଖାଇବୁ। ସମସ୍ତଙ୍କୁ ମା ସମାନ ସମାନ ଭାବରେ ବାଢ଼ି ଖାଇବାକୁ ପରସି ଦିଅନ୍ତି। ଆମେ ସମସ୍ତେ ଭାଇ ଭଉଣୀ ଏକାଠି ବସି ଖାଇବାକୁ ଉପଭୋଗ କରୁ। ସେଇଥିପାଇଁ ତ କହନ୍ତି ମା ମା। ଦେଖନ୍ତୁ